ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର ହାର୍ଟର କଥା, ଯେଉଁଟା ମୋ ପିଲାବେଳୁ ମୋ ଭିତରେ ଅଛି, ମୋ ଦେହ ଜଳୁଛି। ସେଇଟା ଆଜି ମୁଁ କହିବା ପାଇଁ ଯାଉଛି। ଲୋକମାନଙ୍କର କଥା, ଘର କଥା, ଫ୍ୟାମିଲି ପ୍ରୋବ୍ଲେମ୍। ଫ୍ୟାମିଲି ଲୋକ, ଘର କହିବେ, ବାହାର କହିବେ, ସମାଜ କହିବ ଯେ ପୁରା ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ପୁରାପୁରି କିଛି ଜଣା ପଡ଼ୁନି। ମନରେ ତ ବାରମ୍ବାର ବାରମ୍ବାର ସୁଇସାଇଡ଼ କରିନେବି, ମରିଯିବି, ଏମିତି ଥଟ୍ସ ଆସେ, ଭାବନା ଆସେ। କିନ୍ତୁ ନିଜକୁ ମୁଁ କଣ୍ଟ୍ରୋଲ କରିକି ଅଛି। ଏଇଟା ଏବେଠୁ ନାହିଁ, 7-8 ବର୍ଷ ହେଇଗଲାଣି। ମୋର ସିକ୍ସ ସେଭେନ୍ଥ କ୍ଲାସ୍ରୁ ଏମିତି ଭାବନା ଆସି ଚାଲିଛି। ଭିତରେ ବହୁତ ବହୁତ ମାନେ କାନ୍ଦୁଛି, ସେଇଟା ମୁଁ ବାହାର କରିପାରୁନି। ଆଜି ଆପଣମାନଙ୍କୁ ମୁଁ ସେୟାର କରୁଛି, କାରଣ ଆପଣ ମୋର ସବସ୍କ୍ରାଇବର। ଆଉ ତ ମୁଁ କାହାକୁ ସେୟାର କରିନି। ମୋତେ କାହାକୁ ଟ୍ରଷ୍ଟ ଲାଗେନି, କାହାକୁ ମୋତେ ବିଶ୍ୱାସ ଲାଗେନି କି ନା, ଇଏ ମୋ ପାଇଁ ରାଇଟ୍ ପର୍ସନ୍, ମୋ ପାଇଁ ଠିକ୍ ପର୍ସନ୍। ମୋତେ ଠିକ୍ ଲାଗେନି ଜମାରୁ। ଦେହ ଜଳୁଛି ଖାଲି। ନିଜର ସ୍ୱପ୍ନ ଯେତେବେଳେ ପିଲାବେଳୁ ସବୁ ମରିଯାଏ, କିଛି ରାସ୍ତା ଦେଖାଯାଏନି, କ'ଣ କରିବ? ଗୋଟେ ସ୍ୱପ୍ନ ଥିବ, ସ୍ୱପ୍ନ ଭାଙ୍ଗିଯାଏ। ଯାହା ପ୍ଲାନ୍ ଥିବ, ତାହା ବି ଡ୍ୟାମେଜ୍ ହୋଇଯାଏ। ଲୋକଙ୍କୁ କୁହନ୍ତି, ଜ୍ଞାନ ଦିଅନ୍ତି, ବହୁତ ଜ୍ଞାନ ଦେବେ। ଦେଖିବେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଆପଣ ଦେଖିବେ, କିନ୍ତୁ ଡିପ୍ରେସନ୍, ଟେନସନ୍ ବାହାରିବା ପାଇଁ ଦେବେ। କିନ୍ତୁ ଏଇଠୁ ବାହାରିବା ପାଇଁ ବହୁତ ଇମ୍ପସିବୁଲ୍, ବହୁତ ଅସମ୍ଭବ। କିଛି ଗୋଟେ ମଣିଷର ଯଦି ଆକ୍ସିଡେଣ୍ଟ ହେଇଛି, ସେଇଟା ରିକଭର ହେଇଯିବ, ସେଇଟା ଭଲ ହେଇଯିବ। କିନ୍ତୁ ଯଦି ଗୋଟେ ମଣିଷକୁ ଲାଗିଛି, ଟେନସନ୍ ଅଛି, ଡିପ୍ରେସନ୍ ଅଛି, ଏନଜାଇଟି ଅଛି, ସେ ସେଇଠୁ ବାହାରିବାକୁ ତାକୁ ବହୁତ ଟାଇମ୍ ଲାଗିଯିବ। ସେ ବାହାରି ପାରିବନି, ସେଇଟା କହିହେବନି। କାରଣ ଯେତେବେଳେ ଗୋଟେ ଲାଗିଥିବ ଭିତରେ, ସେଇଟା ଭିତରେ ଯେତେବେଳେ ଗୋଟେ ସକ୍ ଲାଗିଥିବ, ଗୋଟେ ଆସିକି ଗୋଟେ ତୀର ଲାଗିଥିବ, ଗୋଟେ ଭିତରେ ଯେତେବେଳେ ଗୋଟେ ପେନ୍ ହେଉଥିବ, କଷ୍ଟ ହେଉଥିବ, ଯେତେବେଳେ ସେଇ କଷ୍ଟଟା ବାହାରକୁ ବାହାରି ପାରୁନଥିବ, ନା ଫ୍ୟାମିଲି କହିପାରୁଥିବ, ନା ସାଙ୍ଗସାଥି, ନା ଲୋକମାନେ, ସମସ୍ତେ ତାକୁ ମଜାକ ଉଡ଼ଉଥିବେ। ଯେତେବେଳେ ପିଲା ଜନ୍ମ ହେଲାଠୁ, ଯଦି ଗୋଟେ ମଣିଷ ଜନ୍ମ ହେଲାଠୁ ତାର ଖରାପ ଶୁଣିଛି, ତା ବିଷୟରେ ଖରାପ ଶୁଣିଛି, ଲୋକ ଖରାପ କହିଛନ୍ତି, ଖରାପ ଶୁଣି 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 ତା ମାଇଣ୍ଡ ଏମିତି ହେଇଯାଇଥିବ କି ସେ ମାନେ କହିବା ପାଇଁ ବି ଭୟ କରିବ, ତାର କନଫିଡେନ୍ସ ଲେଭେଲ୍ କମି ଯାଇଥିବ। ଏମିତି ହୁଏ, ମୋ ସାଥିରେ ବି ହେଉଛି। ମୋର ସ୍ୱପ୍ନ ଥିଲା କି ମୁଁ ପଢ଼ିବାକୁ ବହୁତ ଇଚ୍ଛା। ଗାଁରେ ଏଜୁକେସନ୍ କମ୍, ଗାଁରେ ନଲେଜର କମ୍। ଆଉ ନଲେଜର କମ୍ ଗାଁରେ ତ ନଲେଜ କହିଲେ କିଛି ନାହିଁ। ଗାଁରେ ନଲେଜ ପ୍ରୋବ୍ଲେମ୍ ବହୁତ, ନଲେଜ, ଏଜୁକେସନ୍, ଶିକ୍ଷା ବ୍ୟବସ୍ଥା ବହୁତ କମ୍ ଅଛି। ଆଉ ମୋର ମାନେ ପଢ଼ିବାର ଥିଲା। ମୋର ଯେତେବେଳେ ବାହାରକୁ ଟିକେ ଗଲି, ମୋର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ, ଯେମିତି ଇସ୍ରୋ, ନାସା, ସ୍ପେସ୍ରେ ମୋର ବହୁତ ଇଣ୍ଟରେଷ୍ଟ। ମାନେ କିଛି ଏକ୍ସ ମୋର ମୋତେ ଏକ୍ସପେରିମେଣ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଗାଁରେ ଅଧିକାଂଶ ଲୋକ ବାୟା, ପାଗଳ, କ୍ରେଜି, ବହୁତ କିଛି କୁହନ୍ତି ୱାର୍ଡ଼, ଯାହାଟା କି ମୁଁ ଶୁଣିଛି, ଶୁଣୁଛି ମଧ୍ୟ, ଶୁଣୁଥିବି ବି। ଯେଉଁ ମୁଁ କାହା କଥାକୁ ଧରେନି, କିନ୍ତୁ ମୋ ଭିତରେ ଟେନସନ୍, ଡିପ୍ରେସନ୍ ପୁରା ଅଛି, ବହୁତ ଅଛି କି ଏବେ ନାହିଁ, ବହୁତ 8 ବର୍ଷ, 7 ବର୍ଷ, 8 ବର୍ଷ ହେଇଗଲାଣି। ମୋ ଆତ୍ମା ଗୋଟେ ଭିତରୁ କାନ୍ଦୁଛି କି ନା, ମୋତେ କେମିତି ଶାନ୍ତି ମିଳୁ, ସୁଖ ମିଳୁ। ମୁଁ ଚାହୁଁଛି ଏଲୋନ୍ ରହିବା ପାଇଁ। ମୁଁ କାହା ସହିତ କଥା ହେବାକୁ ଚାହେଁନି। ମୋତେ କିଏ ରାଇଟ୍ ପର୍ସନ୍ ଲାଗନ୍ତିନି, ଠିକ୍ ଲାଗନ୍ତିନି। ଏତିକି ଖାଲି କହିବା ପାଇଁ ଚାହିଁବି। Thank you so much. ମୁଁ ଆଜି ଆପଣଙ୍କୁ ମୋର ଯେଉଁଟା ଭିତରେ ଥିଲା, ତାକୁ ମୁଁ ବାହାର କଲି। ମୋତେ ବି ଟିକେ ହାଲକା ଲାଗୁଛି, ଖୁସି ଲାଗୁଛି। ଧନ୍ୟବାଦ। ମୁଁ ଆଜି ୟୁଟ୍ୟୁବରେ ପୋଷ୍ଟ କଲି, ଆପଣଙ୍କୁ ଜଣେଇଲି ମୋର ଭିତର, ମନ ଭିତର କଥା। ଆଉ ଧନ୍ୟବାଦ ସୋ ମଚ୍।